ଲୁହାରେ ତିଆରି ହୋଇଛି ଅଦ୍ୱିତୀୟ ଚିତ୍ର। ଷୋଳଟି ଦାମୀ କାଚ ଖଣ୍ଡକୁ ଯୋଡ଼ି ସେଥିରେ କାର୍ବନ ସଂରକ୍ଷିତ କରି ଏହି ନିଆରା ଡିବିରି ଧୂଆଁର 3D ଚିତ୍ର ପ୍ରସ୍ତୁତ କରିଛନ୍ତି କଟକ ଝାଞ୍ଜିରୀ ମଙ୍ଗଳା ଅଞ୍ଚଳର ଯୁବ ଚିତ୍ରଶିଳ୍ପୀ ଦୀପକ। ଧୂଆଁରେ ଏଭଳି ଚିତ୍ର କରିବାରେ ଦୀପକ ସାରା ବିଶ୍ୱରେ ଚତୁର୍ଥ ଶିଳ୍ପୀ ହୋଇଥିବା ବେଳେ ଏଭଳି ଚିତ୍ରର ରାଜ୍ୟର ହେଉଛନ୍ତି ଏକମାତ୍ର ଚିତ୍ରକର। ଧୁମ୍ 3D କୌଶଳରେ ଦୀପକ ପ୍ରସ୍ତୁତ କରିଛନ୍ତି ବଡ଼ ଦେଉଳ ଓ ବଡ଼ ଠାକୁର ଜଗନ୍ନାଥଙ୍କ ସମ୍ପୂର୍ଣ୍ଣ ନିଆରା ଛବି। କଳିଙ୍ଗ ଲିଟେରାରୀ ମହୋତ୍ସବରେ ଏହି ଚିତ୍ର ପ୍ରଦର୍ଶିତ ହୋଇ ମିଳିଛି ଦର୍ଶକୀୟ ଆଦୃତି। ଶିଳ୍ପୀ ଦୀପକ କହନ୍ତି ଏଭଳି ଚିତ୍ର ପ୍ରସ୍ତୁତି ଦୃଷ୍ଟିରୁ ସେ ଦେଶର ପ୍ରଥମ ଶିଳ୍ପୀ। ଜଗନ୍ନାଥ ଶ୍ରୀମନ୍ଦିରର ଏହି ଚିତ୍ରରେ ସେ 16 ଗ୍ଲାସ୍ ଖଞ୍ଜିଛନ୍ତି, ଫଳରେ ଏହାର ପ୍ରତ୍ୟେକ ଅଂଶରେ 3D ଛବିର ଅନୁଭବ କରିହେବ। ଦୀପକ ଏଭଳି କୌଶଳରେ ଶ୍ରୀମନ୍ଦିର ଓ ଚଢ଼େଇ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପେଣ୍ଟିଂ କରି ଉପହାର ଦେଇଛନ୍ତି। ଫାର୍ଷ୍ଟ ତ ଆମର ଯେଉଁଟା ରହିଲା ଡିବ୍ରି, ରହିଲା ଡିବ୍ରି ୟୁଜ୍ କରାଯାଉଛି। ଡିବ୍ରି ପରେ ଆମର ଯେଉଁ ଗ୍ଲାସ୍ ସବୁ ରହୁଛି, ଗ୍ଲାସ୍ରେ ଆମେ ତା ଉପରେ ଗୋଟେ ଷ୍ଟଡି, ଆମେ ମୁଁ ଗୋଟେ ପ୍ଲାନିଂ କରୁଛି ଯେ କ'ଣ ମୋର ରହିବ, କେମିତି କ'ଣ ଆର୍ଟ ମୋର ପ୍ଲାନିଂ ରହୁଛି, ଆଉ ତା ଉପରେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ସବୁ ସ୍ମୋକ୍ ଗୋଟେ ଗୋଟେ ପାର୍ଟରେ ଆମେ ଯେଉଁଠି ଯେମିତି ରହିବା କଥା, ଯେଉଁଟାକି ଆମର ଆର୍ଟ ଆଇଡ଼ିଆ, ଯେଉଁଟା ଆର୍ଟ ଆମର ଆପଣଙ୍କର ସ୍କଲ୍ପଚର ଡିପାର୍ଟମେଣ୍ଟରେ ଯେଉଁ କାମ ସବୁ ଗୁଡ଼ା ଥାଏ, ତାକୁ ସେ ନଲେଜ୍ ଲଗେଇକି ଆମେ ଏସବୁ କାମ ଗୁଡ଼ା କରୁଛୁ। ଭୁବନେଶ୍ୱର ଏକ ହୋଟେଲରେ ପ୍ରଦର୍ଶିତ ହୋଇଛି ଦୀପକଙ୍କ ଏସବୁ ବିରଳ ପେଣ୍ଟିଂ। ବିଭିନ୍ନ ରାଜ୍ୟରୁ ଆସିଥିବା କବି, ସାହିତ୍ୟିକ, ଶିଳ୍ପୀ ଓ ଚିତ୍ରକାରମାନେ ଏହାକୁ ଦେଖି କରିଛନ୍ତି ପ୍ରଶଂସା। କଳିଙ୍ଗ ଆର୍ଟ ଓ ଲିଟେରାରୀ ଫେଷ୍ଟିଭାଲ ମହୋତ୍ସବ ଅବସରରେ ଦୀପକଙ୍କ ସମେତ କିଛି ନିଆରା ଚିତ୍ର ଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ କଳାକୃତିକୁ ନେଇ ଏଠାରେ ଆୟୋଜିତ କରାଯାଇଛି ଏକ ପ୍ରଦର୍ଶନୀ। ଆୟୋଜକ ସଂଗଠନର ସଂଯୋଜକ ପ୍ରୀତମ ନାୟକ କହିଛନ୍ତି ଦେଶର ଅନ୍ୟାନ୍ୟ 60 ଶିଳ୍ପୀଙ୍କ ଚିତ୍ର ଏଠାରେ ପ୍ରଦର୍ଶିତ ହୋଇଛି। ସେ ନିଜେ ଫିନାଇଲ୍ରେ ନିଆରା ଚିତ୍ର ପ୍ରସ୍ତୁତ କରୁଥିବା କହିଛନ୍ତି ପ୍ରୀତମ। ସ୍ମୋକ୍ ଆର୍ଟ ମୋ ମତରେ, ମୁଁ ଯେତିକି ଜାଣିବା ଭିତରେ ପୃଥିବୀରେ ବୋଧେ 4 ଅଛନ୍ତି, ତା ଭିତରୁ ଓଡ଼ିଶାରେ ଇଏ ଜଣେ, ଭାରତରେ ବୋଧେ ଜଣେ, ଯେ କି ଏମିତି। ଆଉ ଏଥିରେ ଏମିତି ବି ଯେମିତିକି ଡକ୍ଟର ଲଲାଟେନ୍ଦୁ ରଥ, ଜଣେ ଏମିନେଣ୍ଟ ଆର୍ଟିଷ୍ଟ, ଏମିନେଣ୍ଟ ଫିଲ୍ମ ମେକର, ତାଙ୍କର ବି ପେଣ୍ଟିଂସ୍ ଅଛି। ଏମିତି କାଫି ଫେମସ୍ ଫେମସ୍ ପେଣ୍ଟିଂସ୍ ଅଛି। ଜଣେ ଚିତ୍ରଶିଳ୍ପୀ ଏମିତି ବି ଅଛନ୍ତି ଯେ କି ଅଶୋକ ପଟ୍ଟନାୟକ, ଯିଏକି କୋଭିଡ଼ ଟାଇମ୍ରେ ଗୁଡ଼ାଏ ଆପଣଙ୍କର ଯେଉଁ ଅନଲାଇନ୍ ଆର୍ଟ ଏକ୍ଜିବିସନ୍ କରିକି ସେ ଗିନିଜ୍ ୱାର୍ଲଡ ରେକର୍ଡ଼ ମଧ୍ୟ କରିଛନ୍ତି। ଏମିତି ଜଣେ ଆର୍ଟିଷ୍ଟ ଅଛନ୍ତି ଯେ କି ମୁଁ ନିଜେ, ପ୍ରୀତମ ନାୟକ, ଯିଏକି ଫିନାଇଲ୍ରେ ପେଣ୍ଟିଂ କରେ, ଟଏଲେଟ୍ କ୍ଲିନିକ୍ ବ୍ଲାକ୍ ଫିନାଇଲ୍ ସହିତ କେମିକାଲ୍କୁ ରିଆକ୍ଟ କରିକି ଅଲରେଡି କନଜରଭେସନ ଟେକ୍ନିକ୍ରେ ମୁଁ ପେଣ୍ଟିଂ କରେ। ତ ଭାରତରେ ମୁଁ ଏକୁଟିଆ ଯିଏକି କନଜରଭେସନ ଟେକ୍ନିକ୍ରେ ପେଣ୍ଟିଂ କରାହେଉଛି। ନିଆରା କଳାକୃତି ଜରିଆରେ ଦୀପକ ନିଜର ବିରଳ ପ୍ରତିଭା ସହିତ ବିଶ୍ୱ ଦରବାରରେ ଓଡ଼ିଶାର ଟେକ ରଖିଛନ୍ତି। ଭୁବନେଶ୍ୱରରୁ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।